जय जगन्नाथ रोकठोक आपको स्वागत कर दुर्गाशीष काठगड़े राज्यर लोकायुक्त सांघातिक अभोग आणुंट प्रदीप पाणिग्राही जे गिरफ होते जहाँ ना दुर्नीति अभोग आजे बहिष्कार करकिल वरिष्ठ आईनजीवी पीतांबर आचार्य आज लोकायुक्त को काठगड़े टाणी सांघातिक अभोग आज सुप्रीमकोर्ट आगे मिछ सत्यपाठ रखिंट लोकायुक्त इस्तफा दियंतु निज पदर एवं जीए दुर्नीति विरोध में जीए दुर्नीति को रोकवाई जहां काम सीए निजे दुर्नीति लिप्त एवं जीए निजे दुर्नीतिग्रस्त से केमिति करिवे दुर्नीतिर तदंत ताकु नेकी प्रश्न उठाई वरिष्ठ आईनजीवी सुक्त पीतांबर आचार्य जी होती प्रदीप पाणिग्राही वकिल एवं ये विस्फोरक खुलासा करुछंती सुक्त पीतांबर आचार्य लोकायुक्त को काठगड़े से टाणुंट एवं हाईकोर्ट फाइल रे अर्डर ही नहीं एवं ताकू देखाई कि सुप्रीम कोर्ट रे ये गोटे क्रिमिनल एक्शन एवं ये गोटे आपराधिक षड्यंत्र ये गोटे अपराध एवं ताकू गिरफ करिबा दरकार एवं से जालियाती करिछंती लोकायुक्त ये सांघातिक अभियोग आनिछंती एवं जहाँकू नहीं कि आज आम टॉपिक रही लोकायुक्त जालियाती एवियन पीतांबर आचार्य कहुछंती जे लोकायुक्त जालिया से जालिया काम करिछंती ये सबू काम को लेकिन ये सबू सांघातिक अभियोग आसी जहाँ को लेकिन आज रोकठोक डिबेट आम सहित आज डिबेट में जोड़ी हे वरिष्ठ आईनजीवी सुक्त पीतांबर आचार्य कांग्रेस मुखपात्र सुक्त सुदर्शन दास और सूचना अधिकार कर्मी सुक्त सर्वेश्वर बेहुरा सुक्त सुदर्शन दास आपबेट आरंभ करने चाहिए सुक्त आचार्य जो अभियोग आकु नहीं तो सी आचार्य कहे क्लारीफाई करेंगे और आधार कहे कि बड़ कथा जे आपण भी लोकायुक्त पाखक जाइए पीपी स्काम को लेकिन पीपी किड्स स्काम जो महादुर्नीति होता तार खुलासा होता और आप लोकायुक्त पाखक जाइए कौन है तार रिजल्ट को लेकिन आप सैटिस्फाई कि सुक्त सुदर्शन दास देखो दुर्गाशीष जो मास्क एवं पीपी किट नहीं कि दुर्नीति नहीं कि जो लोकायुक्त पाखरे जो अभियोग मु रखी से अभियोग रो फाइनल आउटकम होची जे विजिलेंस तदंत अनुसार लोकायुक्त कहले जे एथिरे दुर्नीति है नाही मुझे जते बड़े विभिन्न तथ्य एवं डॉक्यूमेंट उत्थापन कली उपस्थापित कली एवं मु तांकु कहली एवं निजे आर्गुमेंट कला बेला मु उपस्थापित कली जे एई जो डॉक्यूमेंट गुड़िक स्पष्ट प्रमाण दौची जे एथिरे दुर्नीति हेची मास्क दुर्नीति जो कथा उठेथिली जो थरे जते बेले 2 टंका 5 टंका 8 टंका रे मास्क मिलुथला सही समय रे 16 टंका रे मास्क किनिथिले आम राज्य सरकार एवं ओडिशा औषध निगम एवं से पीपी किट हो नेबुलाइजर हो अन्य गुड़िक से भाव में कि डॉक्यूमेंट्री एविडेंस देखली मु देखला दुख एवं परितापर विषय हूँ जे लोकायुक्त केवल विजिलेंस रो जो रिपोर्ट से रिपोर्ट आधार रे आम केस को खारज करदे एवं विजिलेंस जो रिपोर्ट आप देखिए जदि से रिपोर्ट जहाँ देखते विजिलेंस से जो प्रश्न गुड़िक उत्थापित करी से प्रश्न को एड़े से इन्वेस्टिगेशन करना लोकायुक्त स्वच्छता और विश्वसनीयता को लेकिन प्रश्न आसुची सुक्त दास यस यस एवं लोकायुक्त जो विश्वसनीयता जहाँ आप कहते आउ टे आगु जे लोकायुक्त हूँ गोटे दुर्नीति को ऊपर स्तर रे जो दुर्नीति होची से दुर्नीति को रोकीबा क्षेत्र रे बा दुर्नीतिर पर्दाफाश करने क्षेत्र रे गोटे बलिष्ठ भूमिका तांकोठु आशा करा जाए एवं निरपेक्ष भाव लोकायुक्त तांकर जजमेंट दबा उचित निरपेक्ष प्रश्न आसूम काठगड़ा छिड़ाई सुक्त पीतांबर आचार्य आम सहित जोड़ी सुक्त आचार्य आज आप सांघातिक अभियोग आलियाती कर लोकायुक्त इवन आप ए वार्ड भी यूज करे जालिया लोकायुक्त ये आधार कौन जो दर्शक मैंने जोड़ी होती निहाती जानापी चाहूबे जे दुर्नीतिर विरोध में जे लड़े करा कथा जे जहाँ को तदंत हवा कथा से निजे दुर्नीति लिप्त ए सांघातिक अभियोग आपंट सुक्त आचार्य
ନାଇଁ ମୁଁ ଯେଉଁ ଅଭିଯୋଗ ଆଜି ଆଣିଛି ସେଇଟା ଖାଲି ଅଭିଯୋଗ ନୁହଁ, ସେଇଟା ସତ୍ୟ। ଆଜ୍ଞା, ଇ ତ ମୁଁ ଯାହା କହିଲି ମାନ୍ୟବର ସୁପ୍ରିମକୋର୍ଟଙ୍କ ରେକର୍ଡ଼କୁ ଭିତ୍ତି କରି କହିଲି ଏବଂ ମାନ୍ୟବର ହାଇକୋର୍ଟଙ୍କ ରେକର୍ଡ଼କୁ ବି ମଧ୍ୟ ଆଧାର କରି ମୋର ମନ୍ତବ୍ୟ ରଖିଛି। ଆଜ୍ଞା, ଆପଣ ଦେଖନ୍ତୁ ଏଭଳି ଘଟଣା ମୋର ତ 30 ବର୍ଷ ପାଖାପାଖି ଉର୍ଦ୍ଧ୍ୱ ଓକିଲାତି ହେଲାଣି। ଭାରତବର୍ଷର ଜୁଡ଼ିସିଆଲ ହିଷ୍ଟ୍ରିରେ ନ୍ୟାୟିକ ପ୍ରକ୍ରିୟା ଯେଉଁ ଆମେ ସହିତ ସାମିଲ ଅଛୁ, ଏଭଳି ବିରଳ ଘଟଣା କେବେ ଘଟିଥିବ ବୋଲି ମୁଁ ମଧ୍ୟ ତ ଦେଖିନି ଏପର୍ଯ୍ୟନ୍ତ। ଅନେକ ତା ବାବଦରେ ମୁଁ ରିସର୍ଚ୍ଚ କଲି, ପାଇନି। ଲୋକାୟୁକ୍ତ ହେଉଛି ଗୋଟିଏ ନ୍ୟାୟିକ ସଂସ୍ଥା, ଆସ୍ଥା ଆଉ ଭରସା ରଖି ଏ ସଂସ୍ଥାକୁ ଗଢ଼ାଯାଇଛି ଏବଂ ଲେଜିସ୍ଲେଚର୍ ତାଙ୍କୁ ଅମାପ କ୍ଷମତା ମଧ୍ୟ ଦେଇଛି। ତା'ର ନିରପେକ୍ଷତାକୁ ବଜାୟ ରଖିବା ପାଇଁ ସେଠି ଜଣେ ପୂର୍ବତନ ମୁଖ୍ୟ ବିଚାରପତି ହାଇକୋର୍ଟର ଏବଂ ଜଣେ ପ୍ରାକ୍ତନ ବିଚାରପତି ହାଇକୋର୍ଟର, ଏ ଦୁଇଜଣଙ୍କୁ ବାଦେ ଜଣେ ଡାଇରେକ୍ଟର ଭିଜିଲାନ୍ସ ବି ସେଠି ଥିଲେ ଏବଂ ଡିଜି ପୋଲିସ ଥିଲେ ଡକ୍ଟର ଶର୍ମା, ସିଏ ବି ଅଛନ୍ତି, ଏବଂ ନିଜେ ଲୋକାୟୁକ୍ତଙ୍କ ଯିଏ ଚେୟାରପର୍ସନ୍ ଜଷ୍ଟିସ୍ ସିଂ, ସେ ବି ମଧ୍ୟ ଗୋଟିଏ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ। ତାଙ୍କର ଯେତେବେଳେ ଚୟନ ପ୍ରକ୍ରିୟା ଆପଣ ଦେଖିବେ ସେଥିରେ ସ୍ୱଚ୍ଛତା ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ସେଥିରେ ଲିଡର୍ ଅଫ୍ ଦି ଅପୋଜିସନ୍ ଏବଂ ମାନ୍ୟବର ମୁଖ୍ୟ ବିଚାରପତି ସିଟିଂ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ହାଇକୋର୍ଟ ରୁହନ୍ତି, ଗୋଟେ ସର୍ଚ୍ଚ କମିଟି ହୁଏ, ଜଣେ ପୂର୍ବତନ ସୁପ୍ରିମକୋର୍ଟର ବିଚାରପତି ବି ମଧ୍ୟ ସେଥିରେ ସେ ପ୍ରକ୍ରିୟାରେ ସାମିଲ ଥିଲେ। ବର୍ତ୍ତମାନ ଏଇ ଯେଉଁ ଘଟଣା ଲୋକାୟୁକ୍ତ ଘଟିଛି ଆପଣ ଦେଖିବେ, ଏଇଟା ବୋଧେ ଭାରତ ବର୍ଷରେ ଏକ ବିରଳ ଦୃଷ୍ଟାନ୍ତ ଏବଂ ଏଭଳି ଏକ ପ୍ରେସିଡେଣ୍ଟ ସେଇଟା ବର୍ତ୍ତମାନ ସୃଷ୍ଟି କଲା। ମୁଁ ଭାବୁନି ଭବିଷ୍ୟତରେ ଆଉ ଏଭଳି ନ ଘଟୁ କେବେ, ଯେ ଲୋକାୟୁକ୍ତ ନିଜର କ୍ରେଡିବିଲିଟି, ନିଜର ଇଣ୍ଟେଗ୍ରିଟି ଏବଂ ନିଜର ସ୍ୱଚ୍ଛତା ଏବଂ ତାଙ୍କର ଅନେଷ୍ଟିକୁ ନେଇକରି ଅନେକ ପ୍ରଶ୍ନ ଉଠୁଛି। ଆପଣ ଦେଖନ୍ତୁ, ଯଦି ସାଧାରଣ ନାଗରିକଟିଏ ଏଭଳି ହାଇକୋର୍ଟଙ୍କର ରାୟକୁ ଜାଲିଆତି କରିଥାନ୍ତେ, ସିଏ ଏବେ ବନ୍ଧା ହୋଇକରି ଯାଆନ୍ତେଣି, ସେଇଦିନ ବନ୍ଧା ହେବା କଥା। ଏଥିରେ ହେଉଛି ଖାଲି ତ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ନୁହେଁ, ମାନ୍ୟବର ହାଇକୋର୍ଟ ଏବଂ ଲୋକାୟୁକ୍ତ ବି ବନ୍ଧା ହେବା କଥା, ଲୋକାୟୁକ୍ତ ବି ବନ୍ଧା ହେବା କଥା, ନାଁରେ ତୁରନ୍ତ ଏଫ୍ଆଇଆର୍ ଦରଜ କରିବା କଥା। ମୁଁ ତ ସୁଦର୍ଶନ ବାବୁ ସେଠି ଅଛନ୍ତି, କହୁଛନ୍ତି ସେ ତ ଛାଡ଼ିଦେଲେ, ସେଇଟା ତ ନ୍ୟାୟିକ ପ୍ରକ୍ରିୟାରେ କ'ଣ ବିଚାର କଲେ ଠିକ୍ କି ଭୁଲ ସେ ଉପର କୋର୍ଟକୁ ଯିବେ। ଏଥିରେ ଜଳ ଜଳ କରି ପ୍ରମାଣ ଅଛି ଯେ ହାଇକୋର୍ଟ ଗୋଟେ ଅର୍ଡ଼ର ପାସ୍ କରିନାହାନ୍ତି, ସେ ଅର୍ଡ଼ର ଲୋକାୟୁକ୍ତକୁ ଦେଲା କିଏ, ସେ କେମିତି ତିଆରି କଲେ, ସେ ଅର୍ଡ଼ର ଆଣିଲେ କେଉଁଠୁ। ଆଜ୍ଞା, 6 ପେଜ୍ର 9 ପାରାଗ୍ରାଫ୍ର ଅର୍ଡ଼ର ତାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି ଏବଂ SLP ର ଆଧାର ହେଉଛି ଏ ଫର୍ଷ୍ଟ ଅର୍ଡ଼ର। ଏଇଟା ଆଜ୍ଞା IPC ରେ ବି ମଧ୍ୟ ଦଣ୍ଡନୀୟ 471, ଯେଉଁଠିକି ଆଜୀବନ କାରାଦଣ୍ଡାଦେଶ ବି ୟାଙ୍କୁ ହୋଇପାରିବ, କରିବା କଥା ମୋ ମତରେ। ହାଡ଼ାଇ ବିନ୍ଦି ଜଜ୍ ଆଇ ହୁଡ଼୍ ହାଭ୍ କନଭିକ୍ଟେଡ୍ ହିମ୍। ସୋ ବଟ୍ କ୍ୱଶ୍ଚିନ୍ ହେଉଛି, ବର୍ତ୍ତମାନ ଆମେ ସେଥିପାଇଁ ହାଇକୋର୍ଟକୁ ଯାଇଛୁ, କଣ୍ଟେମ୍ପ୍ଟ ପିଟିସନ୍ ଫାଇଲ୍ କରିଛୁ। ମାନ୍ୟବର ସୁପ୍ରିମକୋର୍ଟରେ ବି ମଧ୍ୟ CRPC ରେ ବ୍ୟବସ୍ଥା ଅଛି, ଯଦି ଫଲ୍ସ ଆଫିଡେଭିଟ୍ କରାଯାଏ ବା ହାଇକୋର୍ଟର ଅର୍ଡ଼ରକୁ ଫର୍ଜ କରାଯାଏ, ସେଠି ବି ମଧ୍ୟ ତାଙ୍କ ନାଁରେ କ୍ରିମିନାଲ୍ ପ୍ରୋସିଡିଂ ହୋଇପାରିବ। ସୁପ୍ରିମକୋର୍ଟ ମଧ୍ୟ ସିଓମୋଟୋ କଣ୍ଟେମ୍ପ୍ଟ ତାଙ୍କ ନାଁରେ ଆଗତ କରିପାରିବେ। ଏ ଯେଉଁ ଜଣେ ଆପଣ ଦେଖିବେ ତାମିଲନାଡ଼ୁର ଜଣେ ଜଜ୍ କର୍ଣ୍ଣନ୍, ସିଏ ଯେଉଁଭଳି ବ୍ୟବହାର କରିଥିଲେ, ଇଏ କର୍ଣ୍ଣନ୍ଙ୍କର ହେଉଛନ୍ତି ବୋପା। ଆପଣ ଏଭଳି ବୋଧେ ମୁଁ ଦେଖିଛି ବିରଳ ଦୃଷ୍ଟାନ୍ତ ନ୍ୟାୟିକ ଇତିହାସରେ ନାହିଁ। ଓକେ, ମିଛା ସତ୍ୟପାଠ ଦେଇଛନ୍ତି ଏବଂ କଣ୍ଟେମ୍ପ୍ଟ ଅଫ୍ କୋର୍ଟ, ଏବଂ ସେ ଯେଉଁ କଥା ଶ୍ରୀକ୍ତ ବରିଷ୍ଠ ଆଇନଜୀବୀ ଶ୍ରୀକ୍ତ ପୀତାମ୍ବର ଆଚାର୍ଯ୍ୟ ଆଣୁଛନ୍ତି ଯେ FIR ହେବା କଥା ଏବଂ ବନ୍ଧା ହେବା କଥା, ଇଏ ବଡ଼ କଥା ଯେ ଲୋକାୟୁକ୍ତଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଏବଂ ତଥ୍ୟ ଆଧାରରେ ପ୍ରମାଣ ସହିତ ଏକଥା କହୁଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀକ୍ତ ପୀତାମ୍ବର ଆଚାର୍ଯ୍ୟ। ଶ୍ରୀକ୍ତ ଆଚାର୍ଯ୍ୟ, ମୁଁ ଆସିବି, ସର୍ବେଶ୍ୱର ବେହୁରା ଆମ ସହିତ ଯୋଡ଼ି ହୋଇଛନ୍ତି ସୂଚନା ଅଧିକାର କର୍ମୀ। ଶ୍ରୀକ୍ତ ବେହୁରା, ଆପଣ ବି ଲୋକାୟୁକ୍ତଙ୍କ ପାଖକୁ ଯାଇଥିଲେ, ମାମୁଁ ଭଣଜା ଗାଇକି ଡିନାମାଇଟ୍ ଲଗେଇକି ଉଡ଼େଇ ନେଲେ, କିନ୍ତୁ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ହେଲା। ଆପଣ ଲୋକାୟୁକ୍ତଙ୍କ କାରବାଇକୁ ନେଇକି ସାଟିସ୍ଫାଏ କି, କାରଣ ଆପଣ ଲଢୁଥିଲେ ମାମୁଁ ଭଣଜା ଗାଇ ପାଇଁ? ଶୁଣନ୍ତୁ ଆଜ୍ଞା, 2011 ଆନ୍ନା ହଜାରେଙ୍କ ଆନ୍ଦୋଳନ ପରେ 2014 ଯେତେବେଳେ ଲୋକାୟୁକ୍ତ ଗଠନ କଲେ ଓଡ଼ିଶା ସରକାର, ସେତେବେଳେ ଘୋଷଣା କଲେ ଯେ ଆମେ ସାରା ଦେଶରେ ପ୍ରଥମ ରାଜ୍ୟ ଯେ ଲୋକାୟୁକ୍ତ ଗଠନ କଲୁ, ପ୍ରଥମେ ଆମେ, କିନ୍ତୁ ତା ପୂର୍ବରୁ ଉତ୍ତରାଖଣ୍ଡ ହେଇସାରିଥିଲା। ତାକୁ କାର୍ଯ୍ୟକାରୀ କରିବାକୁ 2019 ତାର କାର୍ଯ୍ୟକାରୀ ଆରମ୍ଭ ହେଲା, ଲୋକାୟୁକ୍ତ ଗଠନ ହେଇ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏବଂ ମୁଁ ନିଶ୍ଚିତ ଭାବେ ଦୃଢ଼ତାର ସହକାରେ କହିବି, ଯାଜପୁର ଜିଲ୍ଲାରେ ସର୍ବାଧିକ କେସ୍ ମୁଁ ଲୋକାୟୁକ୍ତରେ କରିଛି, 1920-21 3 ଧରି କରିଛି, ବିଭିନ୍ନ ପ୍ରସଙ୍ଗରେ କରିଛି। କିନ୍ତୁ ମୁଁ ତ ନିଶ୍ଚିତ ବା ଦୃଢ଼ ନିଶ୍ଚିତ ଯେ
ଲୋକାୟୁକ୍ତଙ୍କ ପାଖରେ ଯେତେ କେସ୍ ଗୁଡ଼ିଏ ହେଇଛି ପ୍ରାୟ ମୁଁ 1-3 ଭିତରେ ଥିବି, ମାନେ ମୋର 30-40 କେସ୍ ମୋର ଲୋକାୟୁକ୍ତଙ୍କ ପାଖରେ ଅଛି, ଅନେକ ଗୁଡ଼ିଏ ଗଲା ଡିସ୍ପୋଜ୍ ହେଲାଣି ଗଲାଣି, କିନ୍ତୁ ମୁଁ ଗୋଟିଏ କେସ୍ରେ କୌଣସି ଜାଗାରେ ସୁଫଳ ପାଇନାହିଁ। ଆଉ ତାର ପ୍ରଥମ ଗୋଟେ ଯଥେଷ୍ଟ ଉଦାହରଣ ହେଉଛି ଏଇ ଯେଉଁ ଡିନାମାଇଟ୍ ଲଗେଇ ଦେଇକିରି ଯେଉଁ ଗାଈ ବନ୍ଧ ଭାଙ୍ଗିଦେବା ଘଟଣା, ଭିଜିଲାନ୍ସ ଇନକ୍ୱାରି କଲା, ମୋ ପାଖରେ ତଥ୍ୟ ପ୍ରମାଣ ସହକାରେ ସମ୍ବଳିତ ସବୁ ତଥ୍ୟ ଅଛି, କାରଣ ମୁଁ ଜଣେ ଆକ୍ଟିଭିଷ୍ଟ ହିସାବରେ ମୋ ପାଖରେ ସବୁ ତଥ୍ୟ ପ୍ରମାଣ ଅଛି। ଯେତେବେଳେ ମୁଁ ତାଙ୍କୁ ଦେଲି ଯେ ଏସବୁ ଘଟଣା ମିଛ ଏବଂ ଏ ଗାଈ କାମ ହେଲାବେଳେ ଏଠୁ ପାଖାପାଖି 2 କୋଟି ଟଙ୍କା ଅଧିକ ନେଇଛନ୍ତି ଠିକାଦାର, ତାଙ୍କର ଯେଉଁ ୱାଇଫ୍ଙ୍କ ନାଁରେ ସବୁ କାମ ହେଇଛି, ଏ କଥା ମୁଁ କହିଲା ପରେ ଲୋକାୟୁକ୍ତ ମୋତେ କହିଲେ ଯେତେବେଳେ ବର୍ତ୍ତମାନ ତଦନ୍ତ ଚାଲିଛି ଆପଣ ଭିଜିଲାନ୍ସକୁ ଦିଅନ୍ତୁ, ଆମକୁ ଦିଅନ୍ତୁନି। ମୁଁ ଭିଜିଲାନ୍ସକୁ ମଧ୍ୟ ଦେଲି, ମାନେ ତାକୁ ଦେଲି, ମାନେ ଏମିତି ପୋଷ୍ଟାଲରେ ପଠେଇଲି, କିନ୍ତୁ ମୁଁ ସେ କୌଣସି ଆମ ତଥ୍ୟ ଦେଖିଲେ ନେଇ। ଏଠି ରାଜ୍ୟ ସରକାର, ଲୋକାୟୁକ୍ତ ଏବଂ ଭିଜିଲାନ୍ସ ଇଏ ଗୋଟେ ମିଳି ଭଗତରେ ଚାଲିଛନ୍ତି। ସର୍ବେଶ୍ୱର ବେହୁରା ଯେଉଁ କଥା ଆଣୁଛନ୍ତି, ଲୋକାୟୁକ୍ତ ସରକାର ଏବଂ ଭିଜିଲାନ୍ସ ଏ ମିଳିଭଗତରେ ଚାଲିଛନ୍ତି, ତାହେଲେ ଦୁର୍ନୀତି ବିରୋଧରେ ଯେଉଁମାନେ ବି ଯାଉଛନ୍ତି ସେମାନେ କାହା ପାଖରେ ଗୁହାରି କରିବେ? ଏ ସରକାର ଏବଂ ଭିଜିଲାନ୍ସ ମିଶିକି ଯଦି ଲୋକାୟୁକ୍ତଙ୍କ ଉପରେ ଚାପ ପ୍ରୟୋଗ କରିବେ ଏବଂ ଲୋକାୟୁକ୍ତ ତାଙ୍କ ଦ୍ୱାରା ପରିଚାଳିତ ହେବେ, ଇଏ ଅଭିଯୋଗ ଆସୁଛି, ତାହେଲେ ୟାଠୁ ବଡ଼ ସାଙ୍ଘାତିକ ଅଭିଯୋଗ ଆଉ କ'ଣ ହୋଇପାରେ? ପୁଣି ଆସିବି, ସୁକ୍ତ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ଅଛନ୍ତି, ତାଙ୍କ ରିଆକ୍ସନ୍ ନେବି। ସୁକ୍ତ ସୁଦର୍ଶନ ଦାସ ବି ଅଛନ୍ତି ରୋକରେ, ସମୟ ଗୋଟେ ଛୋଟ ବ୍ରେକ୍। ରେକ୍ପେର ରକ୍ଠକୁ ଆପଣଙ୍କୁ ପୁଣିଥର ସ୍ୱାଗତ କରୁଛୁ। ମୁଁ ଦୁର୍ଗାଶ୍ରୀ, ଯେଉଁ ଟପିକ୍ ରହିଛି ଲୋକାୟୁକ୍ତଙ୍କ ଜାଲିଆତି, ଆମ ସହିତ ବରିଷ୍ଠ ଆଇନଜୀବୀ ସୁକ୍ତ ପିତ୍ନାପର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ସୁକ୍ତ ଆଚାର୍ଯ୍ୟ, ଯେଉଁ ଅଭିଯୋଗ ଆପଣ ଆଜି ଆଣିଛନ୍ତି, ଯେଉଁ ଅଭିଯୋଗ ଏବଂ ଯେଉଁ ତଥ୍ୟ ଆଧାରରେ ଆପଣ ଯେଉଁଟାକୁ ପ୍ରମାଣିତ କରିଛନ୍ତି, ଏବଂ ଯେଉଁ କଥା ଆସୁଛି ଯେ କ୍ରେଡିବିଲିଟି ଏବଂ ଲୋକାୟୁକ୍ତ ଯେ ପ୍ରକୃତରେ ଯିଏ ଦୁର୍ନୀତି ବିରୋଧରେ ଯାହାଙ୍କୁ ନେଇକି ଆସ୍ଥା ବିଶ୍ୱାସ ଅଛି, ସିଏ ଯଦି ଦୁର୍ନୀତିରେ ଲିପ୍ତ ହେବେ ଏବଂ ଯଦି ମିଳିଭଗତରେ ଚାଲିବ, ତାହେଲେ ଦୁର୍ନୀତି ଉପରେ ରୋକ କେମିତି ଲାଗିବ? ଆଉ ଏ ପୁରା ଘଟଣାର ଷଡ଼ଯନ୍ତ୍ରକାରୀ କିଏ? ଆପଣ ଦେଖନ୍ତୁ ଦୁର୍ଗାଶିଷ ବାବୁ, ଏଇଟା ବହୁତ ଗୁରୁତର ବିଷୟବସ୍ତୁ, ଆକୁ ଡାଇଭର୍ଟ କରନ୍ତୁନି। ଅନ୍ୟ କିଏ କ'ଣ ଫାଇଲ୍ କଲେ ନ କଲେ ସେଇଟା ଏଇଟା ବିଷୟବସ୍ତୁ ନୁହେଁ, ଏଇଟା ହେଉଛି ବହୁତ ଗୁରୁତର ପ୍ରସଙ୍ଗ। ଆପଣ ଦେଖନ୍ତୁ, ଗୋଟେ ଲୋକାୟୁକ୍ତ ହେଉଛି ନ୍ୟାୟିକ ସଂସ୍ଥା। ଆପଣ ଯେମିତି ସାଧାରଣ ଅର୍ଡିନାରୀ ଇନଭେଷ୍ଟିଗେଟିଂ ଏଜେନ୍ସି ଭିଜିଲାନ୍ସ ହେଉ କି କ୍ରାଇମ୍ ବ୍ରାଞ୍ଚ ହେଉ କି CBI ହେଉ, ଏମାନେ ସବୁ ହେଉଛନ୍ତି CRPC ର ଆଧାରରେ କରନ୍ତି ଇନଭେଷ୍ଟିଗେସନ୍। କିନ୍ତୁ ଲୋକାୟୁକ୍ତ ହେଉଛି ଗୋଟେ କ୍ୱାସାଇ ଜୁଡ଼ିସିଆଲ ବଡ଼ି ବା ଟ୍ରାଇବୁନାଲ୍। ଆପଣ କର୍ଣ୍ଣାଟକା ଉପଲୋକାୟୁକ୍ତ କେସ୍ରେ ଚନ୍ଦ୍ରଶେଖରୟା ଗୋଟେ ଜଜ୍ମେଣ୍ଟ ଅଛି 2013 କନଷ୍ଟିଚ୍ୟୁସନ୍ ବେଞ୍ଚ ସୁପ୍ରିମକୋର୍ଟର, ସେଠି କ୍ଲିଅରଲି ସୁପ୍ରିମକୋର୍ଟ କହିଛନ୍ତି ଯେ ଲୋକାୟୁକ୍ତ ହେଉଛି ଗୋଟେ ନ୍ୟାୟିକ ସଂସ୍ଥା, ଦୋ ଇଟ୍ ଇଜ୍ ଏ କ୍ରିଏଚର୍ ଅଫ୍ ଦି ଷ୍ଟାଚ୍ୟୁଟ୍ ଲାଇକ୍ ଟ୍ରାଇବୁନାଲ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରାଇବୁନାଲ୍, ବଟ୍ ଇଟ୍ସ ଏ କ୍ୱାସାଇ ଜୁଡ଼ିସିଆଲ ବଡ଼ି। ଗୋଟେ କ୍ୱାସାଇ ଜୁଡ଼ିସିଆଲ ବଡ଼ି ବା ଟ୍ରାଇବୁନାଲ୍ ମାନ୍ୟବର ହାଇକୋର୍ଟଙ୍କର ସେ ସୁପରିନଟେଣ୍ଡେନ୍ସ ଆଉ କଣ୍ଟ୍ରୋଲ୍ ଭିତରେ କାର୍ଯ୍ୟ କରିବା କଥା। କାରଣ ଯେଉଁ ଲୋକାୟୁକ୍ତ ଆପଣ ଯାହା କହୁଥିଲି ଯେ ଚେୟାରମ୍ୟାନ୍ ଚେୟାରପର୍ସନ୍ ହୁଅନ୍ତୁ କି ଅନ୍ୟ ସଦସ୍ୟ ଚେୟାରପର୍ସନ୍, ଏସ୍ପେସିଆଲି ଯେହେତୁ ସେ ଜଣେ ପୂର୍ବତନ ମୁଖ୍ୟ ବିଚାରପତି ହାଇକୋର୍ଟର, ତାଙ୍କର ଭୂମିକା ସିଲେକ୍ସନ୍ରେ ଯେଉଁମାନେ ଜୁଡ଼ିସିଆଲ ମେମ୍ବର ରହିବେ ମାନ୍ୟବର ମୁଖ୍ୟ ବିଚାରପତିଙ୍କର ମାନେ ବହୁ ଗୁରୁତର ଭୂମିକା ସେଥିରେ ଥାଏ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ମାନ୍ୟବର ହାଇକୋର୍ଟ ଯାହା ଉପରେ ସମଗ୍ର ରାଜ୍ୟର 4.5 କୋଟି ଓଡ଼ିଆ ଆସ୍ଥା ଆଉ ବିଶ୍ୱାସର ପ୍ରତୀକ ହେଉଛି, ଏଇଟା ଗୋଟେ ସାମ୍ବିଧାନିକ କୋର୍ଟ, ତା'ର ଅର୍ଡ଼ର ହେଇନି 6 ପେଜ୍ର ଅର୍ଡ଼ର ଆଜ୍ଞା। ମୁଁ ତ ଆଶ୍ଚର୍ଯ୍ୟ ହୋଇଗଲି, ମୁଁ ଏଣ୍ଟାୟାର ଅର୍ଡ଼ର ସିଟ୍ କାଲି ମୋର ମୁଁ ପାଉନଥିଲି, ତା'ର ଯେହେତୁ କୋଭିଡ଼ ଥିଲା ତା'ର ସାର୍ଟିଫାଏଡ଼୍ କପି ମିଳୁନଥିଲା। କାଲି ଯେତେବେଳେ ଆମେ ସାର୍ଟିଫାଏଡ଼୍ କପି ମାଗିଲୁ ଏଣ୍ଟାୟାର ଅର୍ଡ଼ର ସିଟ୍ର, ସେ 2ଟା ଅର୍ଡ଼ର ବୋଲି ଦେଖାଇଛନ୍ତି। ଗୋଟେ ଅର୍ଡ଼ର, ସେ ଅର୍ଡ଼ର ବି ଆଜ୍ଞା ଆମ ଫେଭର୍ରେ, ନଟ୍ ଦ୍ୟାଟ୍ ସେ ଅର୍ଡ଼ର ଆମର ଫେଭର୍ରେ ହେଲେ ଅର୍ଥ ନୁହଁ ଯେ ଗୋଟେ ଜାଲିଆତି ଅର୍ଡ଼ରକୁ ଆଧାର କରି ଆମେ ଯୁକ୍ତି ବାଢ଼ିବୁ। ମୁଁ ଯେତେବେଳେ ଦେଖିଲି ସେ 6 ପେଜ୍ର ଅର୍ଡ଼ର ଯାକ ହେଉଛି ବି ରିଭ୍ୟୁ ଡିସମିସ୍ ହେଇଛି ଲୋକାୟୁକ୍ତଙ୍କର, କିନ୍ତୁ ରିଭ୍ୟୁ ଡିସମିସାଲ ଅର୍ଡ଼ର ହେଉଛି ମାତ୍ର 2ଟା ପେଜ୍, 3ଟା ପାରାଗ୍ରାଫ୍, ଯେ ହାଇକୋର୍ଟ କହିଲେ ଯେ ଏଥିରେ ଯେଉଁ ରିଭ୍ୟୁର ଗ୍ରାଉଣ୍ଡ ଯାହା ଯେଉଁ ଯାହାକୁ ଆଧାର କରି ରିଭ୍ୟୁ କରାଯାଏ, ଲୋକାୟୁକ୍ତ ଯେହେତୁ ସେଇଭଳି ଗ୍ରାଉଣ୍ଡ କିଛି ମେକ୍ଆଉଟ୍ କରିନାହାନ୍ତି ତାଙ୍କର ରିଭ୍ୟୁ ପେଟିସନ୍ରେ, ଆମେ ଖାରଜ କଲୁ। ଏତିକି ହେଉଛି ଅର୍ଡ଼ର ମାନ୍ୟବର ମୁଖ୍ୟ ବିଚାରପତି ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅର୍ଡ଼ର। କିନ୍ତୁ ଏଇ ଯେଉଁ 6 ପେଜ୍ର ଅର୍ଡ଼ର ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ଆକୁ ଲୋକାୟୁକ୍ତ ଭେରିଫାଏ କଲେନି, ସାର୍ଟିଫାଏଡ଼୍ କପି ଆପ୍ଲାଏ କଲେନି, ହାଇକୋର୍ଟର ୱେବସାଇଟ୍ରେ ସେ ଅର୍ଡ଼ର ନାହିଁ। ଆପଣ ମାରନ୍ତୁ ରିଭ୍ୟୁ ପିଟିସନ୍ ନମ୍ବର 45/2021 ଡିସ୍ପୋଜ୍ଡ ଅପନ୍ 5/4/2021, ଏବେ ତ ୱେବସାଇଟ୍ରେ ସବୁ ମିଳୁଛି। ୱେବସାଇଟ୍ରେ ଯେତେବେଳେ ମୁଁ ଖୋଜିଲି ଏ ଅର୍ଡ଼ର ନାହିଁ, ୱେବସାଇଟ୍ରେ ଯେତେବେଳେ ଖୋଜିଲି ମୁଁ ଏ ଅର୍ଡ଼ର ନାହିଁ,
एवं काली मोर क्लर्क को कहली तू जा एंटायर ऑर्डर सीट मार्क अच्छी ना नहीं सो देखला बेलू आज्ञा से दि पेजर ऑर्डर छः पेज ऑर्डर भी नहीं मोर जो संध्या उपजीला से एसएलपी पढ़ा पर आप जो सुप्रीम कोर्ट रे फाइल करा जाइछि एसएलपी लोकायुक्त तो लोकायुक्त आवेदनकारी से आज्ञा कौन से स्वार्थ एत जड़ित जे गोटे ट्राइब्युनाल निज ऑर्डर ठीक बोली कही सुप्रीम कोर्ट को जीवा बोधे भी मध्य विरल भारतवर्ष रे लुक एट देयर कंडक्ट सेनु क्वेश्चन उठुची गोटे हाईकोर्ट ऑर्डर को जालियाती करिबा खाली कोर्ट रो अवमानना नुहे एटा होची गोटे फौजदारी अपराध तेणु आकु जदि सुप्रीम कोर्ट रो सिटिंग विचारपति मिनिमम तीन जन गठन करिबा कथा मो मतरे आम तो निवेदन करिवु माननीय सुप्रीम कोर्ट पाखरे जे गोटे कमिटी गठन करा जाउ एवं इट्स ए फिट केस टू बी हैंडेड ओवर टू सीबीआई माननीय मुख्यमंत्री जदि निजर स्वच्छता तो ये देखाउं से लोकायुक्त को गोटे स्वच्छ बड़ी बोली भी कौन एवं से लोकायुक्त आप मन थी दावी करते विजिलेंस आमको दे दि जाऊ ये बोलते चलू करदे राज्यटा को विजिलेंस को लेकिन सो तेणु जिते भी आप देखिए जहाँ सुदर्शन बाबू कहले से पीपी किट हो मास्क हो बेउरा भी कहते अनेक से बहुत से जाजपुर में बहुत अच्छे से पथर गुड़ाक बिक दिखते पहाड़ गुड़ाक से अनेक केस से उठे अतीतर ठीक कथा से कौन कहार उद्देश्य हूँ जे जो संस्था उपरे गोटे न्यायिक प्रक्रिया रे विचार करी जो माने प्रकृत दोषी अपराधी एवं दुर्नीति रे संपृक्त तांकु दंड दबार अधिकार दंड दबापाई सुपारिश करिवार अधिकार रही जो बड़ी से माने जदि एहिभली आचरण करिवे ताले साधारण नागरिक माने कौन करिवे आज्ञा एटा गोटे बड़ प्रश्न एटा गोटे न्यायिक प्रश्न हाईकोर्ट रो आपणकर जो अनुष्ठान को आम पूजा करुचु इट्स ए टेम्पल ऑफ जस्टिस ऑनरेबल अपेक्स कोर्ट इज ए टेम्पल ऑफ जस्टिस ये दुईट जाक कोर्ट पाखे सठता अवलंबन करवा एवं से निजे दुई दुई जन विचारपति से ही अनुष्ठान से कौन दिने आज्ञा भेरीफाए भी कले अर्डरटा अच्छी ना नहीं मान्यवर हाईकोर्ट यह अर्डर पास करना ना एवं से ही फर्स्ट अर्डर को दैट्स ए फर्जरी ऑफ डॉक्यूमेंट आपंकर 467, 68, 471 आईपीसी सेक्शन 65, 66 इनफॉर्मेशन टेक्नोलॉजी एक्ट ये सब आधार में जो ठक ठकई मामला ना हवा कथा फर्जरी मामला हवा कथा तुरंत सरकार निज आड़ जेहेतु से कॉग्निजेबल ऑफेंस निज आड़ ना केस करने कथा एवं 15 जन विधायक जदि मान्यवर गवर्नर बहिष्कार करिवार से निजे तो जीवे कि नहीं मोर संदेह जदि मिनिमम मोरालिटी थव जानी हाउ फार हिज डिग्निटी कन्सियस ही सुड क्विट इमिडिएटली क्विट नहले विधायक 15 जन जदि मान्यवर राज्यपाल को भेटी कहे आपको बहिष्कार कर बहिष्कार प्रक्रिया अणा जापर विरुद्ध जे मोर धारणा जे ये अनुष्ठान जी निजर क्रेडिबिलिटी रखा कथा जनसाधारण भितर जो धारणा सृष्टि ये गले ये बोधे दुर्नीति ओपाड़ी की फोपाड़ देवे से धारणा आड़ रही है आज्ञा साधारण क्रेडिबिलिटी कथा सुक्त आचार्य कथा कहते नैतिकता जदि थे से क्विट करिया कथा से पद छाड़िया कथा एवं विधायक माने ये बहिष्कार प्रस्ताव भी आसवा कथा कारण ये दुर्नीति विरोध में जे लड़े करिया कथा जहाँ न्यायर व्यवस्था रोचे और जहाँ पर लोकों आस्था रोचे से निजे दुर्नीति लिप्त बोली अभियोग आसक्त सुदर्शन दास आपकी जे ये जो गोटे कथा आसूसी ये क्या द्वारा परिचालित ये अन्य मानक द्वारा प्रभावित कि लोकायुक्त कारण आपण जो कथा कहले श्रीयुक्त पीतांबर आचार्य जो सांघातिक अभियोग आणुँच सर्वेश्वर बेहुरा जो कथा कहते ये तो से ही इंडिकेट करुच्छे श्रीयुक्त सुदर्शन दास देखते दुर्गाशीष गोटे भिजिलांस बा सीबीआई जो संस्था सब अच्छी जो गोटे इन्वेस्टिगेशन संस्था एम सरकार प्रभाव में प्रभावित हवा गोटे स्वाभाविक कथा एथरे किसी आश्चर्य हबार ना जो कथा बंधु पीतांबर आचार्य कहते गोटे न्यायिक व्यवस्था गोटे बड़ अंग जोटा कि लोकपाल बा जोटा आम कहे वर्तमान समय रे जो लोकायुक्त जो कथा कह राज्यर एम होती गोटे गोटे खम्ब गोटे न्यायिक व्यवस्था आम्ब गोटे सरकार द्वारा प्रभावित हम यहीटा के चिंता करें जहाँ से कहते जे एटा गोटे विरल कथा एवं गोटे सरकार द्वारा प्रभावित हवा गोटे कथा आउ गोटे आहरी गहरित कथा होची जे डॉक्यूमेंट को फर्जरी करवा फर्ज करेबा एवं गोटे गोटे विचारपति जे कि हाईकोर्ट रो विचारपति थिले एवं लोकायुक्त मध्य से मान्यवर लोकायुक्त से
ତାକୁ ମାନ୍ୟବର କହିବା ପାଇଁ ସେ ସୁଯୋଗ ଆଉ ଦେଉନାହାନ୍ତି ଦେଇନାହାନ୍ତି ଏବଂ ଏଇ ଯାହା କଥା ମୁଁ ତ ତାକୁ ଡିଟେଲ ତା ଭିତରକୁ ପଶିନି ଆକ୍ଚୁଆଲି ଏଇ ଯେଉଁ ଫର୍ଜରି କ'ଣ କରିଛନ୍ତି କେମିତି କରିଛନ୍ତି ଡକ୍ୟୁମେଣ୍ଟ ମୁଁ ଦେଖିନି ବନ୍ଧୁ ପିତାମ୍ବରଙ୍କଠୁ ସେ ଡକ୍ୟୁମେଣ୍ଟ ନିଶ୍ଚିତ ଭାବରେ ମୁଁ ପାଇବି କିନ୍ତୁ ଏହା ଯଦି ସତ୍ୟ ହେଇଥାଏ ତାହା ବାସ୍ତବରେ ବହୁତ ସାଂଘାତିକ ଏହା କେବଳ ଗଣତନ୍ତ୍ର ପାଇଁ ଗୋଟେ ଧୋକା ନୁହଁ ଏ ଦେଶବାସୀ ବା ରାଜ୍ୟବାସୀଙ୍କ ପାଇଁ ଯେଉଁମାନେ ବିଚାରାଳୟକୁ ଅନେଇଥାନ୍ତି ସେ ଭିଜିଲାନ୍ସ ସିବିଆଇ ସରକାର ଇନଭେଷ୍ଟିଗେସନ୍ ଡିପାର୍ଟମେଣ୍ଟ ଏହାକୁ ଫେଲ୍ ହେଲା ପରେ ଯାଇକି ତାଙ୍କ ପାଖରେ ପହଞ୍ଚନ୍ତି ନ୍ୟାୟ ପାଇଁ ସେଇ ଲୋକଙ୍କର ବିଶ୍ୱାସରେ ଏଇଟା ପୁରା ବିଷ ମିଶେଇଲା ଭଳିଆ ବିଶ୍ୱାସରେ ବିଷ ସୁତପିତାପର ଆଚାର୍ଯ୍ୟ ବିଶ୍ୱାସରେ ବିଷ ଆପଣ କିଛି କହିବା ପାଇଁ ଚାହୁଁଥିଲେ ନାଇଁ ଏଇଟା ବିଶ୍ୱାସରେ ଖାଲି ବିଷ କଥା ତ ଗୋଟେ କଥା ଆପଣ ତାକୁ କେମିତି ମୁଁ ଅବତାରଣା କରିବି ମୁଁ ବି ବୁଝିପାରୁନି ସୁଦର୍ଶନ ବନ୍ଧୁ ସୁଦର୍ଶନ କହିଲେ ଯେଉଁ ଯଦି ସତ୍ୟ ହେଇଥାଏ ସତ୍ୟ ନହେଲେ କ'ଣ ମୁଁ ପ୍ରେସମେଟ୍ କରି ଏଭଳି ସାଂଘାତିକ ଅଭିଯୋଗ ଆଣିପାରିବି ଏଇଟା ପୁରା ସୁପ୍ରିମକୋର୍ଟର ରେକର୍ଡ଼ ଏଇଟା ଡକ୍ୟୁମେଣ୍ଟ ନୁହେଁ ଇଟ୍ ଇଜ୍ ଏ ସାକ୍ରେଡ୍ ଜଜ୍ମେଣ୍ଟ ଅଫ୍ ଓଡ଼ିଶା ହାଇକୋର୍ଟ ବୋଲି ସେ ଦାବି କରୁଛି ସେ ଜଜ୍ମେଣ୍ଟଟାକୁ ଫର୍ସ କରାଯାଏ ଜଜ୍ମେଣ୍ଟ ନାହିଁ ଏ ନଥିବା ଗୋଟେ ଜଜ୍ମେଣ୍ଟ ମାନ୍ୟବର ବିଚାରପତି ଦସ୍ତଖତ କରିନାହାନ୍ତି ଏଭଳି ଜଜ୍ମେଣ୍ଟ ହାଇକୋର୍ଟର ରିଭ୍ୟୁ ପିଟିସନ୍ ଫାଇଲ୍ରେ ନାହିଁ ତାକୁ ଲୋକାୟୁକ୍ତ ପାଇଲେ କେଉଁଠୁ କେମିତି ତିଆରି କଲେ କାହିଁକି ତିଆରି କଲେ ମୁଁ ତ ବୁଝିପାରୁନି ଏବଂ ସେଇଟା ହେଉଛି ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବା ସ୍ପେଶାଲି ପେଟିସନ୍ର ଆଧାର ବଡ଼ ସାଂଘାତିକ କଥା ସୁଦର୍ଶନ ତୁମେ ତାକୁ ମାନେ ସାଧାରଣ ମାମଲା ଭାବେ ନିଅନି ଇଟ୍ ଇଜ୍ ସମଥିଙ୍ଗ ଅନ୍ପ୍ରେସିଡେଣ୍ଟେଡ୍ ଇନ୍ ଦି ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍ ଜୁଡିସିଆରି It is a serious thing. It will take, I do not know what turn it will take in future, but it will definitely, I mean it has by now destroyed the sacrosanctity of an adjudicator body, and it doesn't have any moral authority and right to remain in that set. Yes, it requires a mass movement in the state. The chief minister should prove his, the chief minister should prove his mandate, ruling party MLS should move the removal proceeding. Not the opposition. Shukta Das. Ruling party. Pitambara, jo katha kahuchanti, mu setere pura puri 100% ekamat. Ebong jaha jo katha se anuchanti jo je gote document ko fruits kariki. One second, Durga sis, I interrupt. Okay. Again. I interrupt. Again. Honorable Chief Minister, দাবি করছন্তি সবুবেলে সে স্বচ্ছ দুর্নীতির মুক্ত লোকায়ুক্ত ভাগ কুয়াড়ে গোটে বড় সংস্থা আছে সে সবু দুর্নীতি মানে মূলোৎপাটন করেদেবে এটি বর্তমান যে অভিযোগ আসছে এটা তো সুপ্রিমকোর্টরে ইট ইজ এ পার্ট অফ দি সুপ্রিমকোর্ট রেকর্ড সুপ্রিমকোর্টরে যে ডকুমেন্ট সত্যপাঠ সহ দাখল করা যায় এবং গোটে জজমেন্ট বলে দাবি করা যায় হাইকোর্টর যে জজমেন্ট নাহি ইটস এ নন এক্সিস্টেন্ট অর্ডার ইটস এ ফর্জড অর্ডার ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ତାଙ୍କ ଶାସକ ଦଳର ବିଧାୟକମାନଙ୍କ ଜରିଆରେ ତାଙ୍କୁ ତ ରିମୁଭାଲ୍ର ବ୍ୟବସ୍ଥା ଅଛି ସେ ତ ରିଜାଇନ୍ କରିବେନି ଜାଣିଛି ସେ ରିଜାଇନ୍ କରିବେନି ଆପଣ କାହିଁକି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଶାସକ ଦଳର ଏମ୍ଏଲ୍ଏ ମାନଙ୍କ ଜରିଆରେ ମାନ୍ୟବର ଗଭର୍ଣ୍ଣରଙ୍କ ନିକଟରେ ଆଣୁନାହାନ୍ତି ତାଙ୍କୁ ରିମୁଭାଲ୍ ପ୍ରସ୍ତାବ ଦେଖନ୍ତୁ ଆଜ୍ଞା ମୁଁ ତ ଧନ୍ୟବାଦ ଦେବି ବରିଷ୍ଠ ଆଇନଜୀବୀ ପିତାମ୍ବର ବାବୁଙ୍କୁ ସେ ଯାହା ହଉ ଓଡ଼ିଶାବାସୀଙ୍କୁ ଯୋଉ ଭଳି ଆଖି ଖୋଲିଦେଲେ ଏବଂ ଏ ଲୋକାୟୁକ୍ତ ଯେତେ ଶୀଘ୍ର ଯିବ ଏଠୁ ତ ନଯିବ ବୋଲି କଥା ନାହିଁ ସେ ଯେତେ ଶୀଘ୍ର ଯିବ ଓଡ଼ିଶାବାସୀଙ୍କର ମଙ୍ଗଳ ହବ ଦେଖନ୍ତୁ ଦୁଇଟି କଥା ସୁଦର୍ଶନ ବାବୁ ଯୋଉ ପିପି କିଟ୍ରେ କହିଥିଲେ ସେ ଆର୍ଟିଆଇରେ ସେ ଭିଜିଲାନ୍ସର ରିପୋର୍ଟ ଆଣିଲେ କିନ୍ତୁ ମତେ ଦେଲେନି ମତେ କହିଲେ ତୁମେ ସାର୍ଟିଫାଏ କପି ମାଗ ମୋ ସାର୍ଟିଫାଏ କପିରେ ଦିଆଯିବ ତାଙ୍କ ପାଖରେ ଦୁଇଟି ନିୟମ ତେଣୁ ମୁଁ ମଧ୍ୟ ସାର୍ଟିଫାଏ କପି ଆଣିଛି ଏବଂ ମୁଁ ଖୁବ୍ ଶୀଘ୍ର 2-4 ଦିନ ଭିତରେ ମୁଁ ତାକୁ ହାଇକୋର୍ଟରେ ମଧ୍ୟ ଆକୁ ଫାଇଲ୍ କରୁଛି ଚ୍ୟାଲେଞ୍ଜ କରୁଛି କିନ୍ତୁ ଇଏ ତୁରନ୍ତ ପିତାରବାବୁ ଯୋଉ କଥା କହିଲେ ମୁଁ ବି ସହମତ ଯେ ତୁରନ୍ତ ନବୀନ ପଟ୍ଟନାୟକ ସବୁବେଳେ ସ୍ୱଚ୍ଛ ଶାସନର ନିୟମ ପିଟୁଛନ୍ତି ତୁରନ୍ତ ରାଜ୍ୟପାଳଙ୍କୁ ତାଙ୍କ ଦଳର ବିଧାୟକ ମାନେ ଯାଇ ଦେଖା କରନ୍ତୁ ଏବଂ କୁହନ୍ତୁ ଏଭଳି ଜଣେ ଦୁର୍ନୀତିଗ୍ରସ୍ତ ଲୋକାୟୁକ୍ତଙ୍କୁ ତୁରନ୍ତ କେମିତି ଓଡ଼ିଶାରୁ ବାହାର କରାଯାଉ ଏବଂ ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ କଠୋର କାର୍ଯ୍ୟାନୁଷ୍ଠାନ ସରକାର ଯେ ଆପଣ ଠିକ କହୁଛନ୍ତି ମୋର ଶେଷ ରିଆକ୍ସନ ହେଉଛି ଯେ ଯୋଉ କଥା ପିତାମ୍ବର ବାବୁ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଶାସକ ଦଳ ତାଙ୍କୁ ବହିଷ୍କାର କରିବା ପାଇଁ ସେମାନେ ଇନିସିଏଟିଭ୍ ନେବା ଉଚିତ
मो सही कथा कहिबा कथा होची शासक दल तो सी हाथ बारिश करिचंती लोकायुक्त को से करिवे कि ताको विरुद्ध कार्यानुष्ठान नेबे कि मु देखुनी जे से माने कार्यानुष्ठान नेबे कारण मु जहा कहुतले औटिका आगुरु अनेक जो केस सब होता आलिगेसन सब थिला माने लोक जाइले लोकायुक्त को विभिन्न वर्गर लोक माने से माने न्याय पाई नहांती पाऊ नहांती एवं न्याय गुड़िक सरकार सपक्षवादी होती यही लोकायुक्त समय तेणु यही लोकायुक्त को प्रोटेक्ट करने राज्य सरकार मुख्यमंत्री चाहिए ही चाहिए तेणु मु बेस किसी आशा करूनी जे मुख्यमंत्री स्वच्छता को देखकर विचार व्यवस्था प्रति एक बड़ा धक्का लोकायुक्त जदि सामान्यतम आत्मसम्मान थाए ये सांघातिक अभियोग आसवापर गोटे हाइकोर्ट अर्डर को जालियाती प्रमाण अच्छी अभियोग नुहे आसवापर से तुरंत निज पदवी छाड़ी चली जीवा दरकार नियाति तुरंत निज पदवी छाड़ी चली जीवा दरकार जो कथा वरिष्ठ आईनजीवी आणुछन्ते एवं प्रमाण आधार रे श्रीयुक्त पीतांबर आचार्य कथा कहुछन्ते फर्जरी करिछन्ते एवं ये ठकामी एवं यांको क्रिमिनल प्रोसीडिंग हबा कथा एवं तांकु गिरफ्तारी भी हबा कथा डिमांड भी करछन्ते बहुत बहुत धन्यवाद श्रीयुक्त पीतांबर आचार्य अनुरोध करछि से तुरंत जाई एफआईआर दाखल करंतु काली ओके बहुत बहुत धन्यवाद श्रीयुक्त पीतांबर आचार्य श्रीयुक्त सुदर्शन दास एवं श्रीयुक्त सर्वेश्वर बेहुरा थिले एवं जो प्रसंग थिला जे लोकायुक्तक जालियाती एवं ये गोटे सांघातिक अभियोग जे प्रकृत में एवं कौन हम आईनगत दिग एवं ताकु लेकिन राज्यवासी नजर रोचे कारण ये आस्था और विश्वास प्रतीक लोकायुक्त किंतु ना आसूसी सांघातिक अभियोग जालियावली भी कहते हैं यह प्रमाणित बोली कहते वरिष्ठ आईनजीवी श्रीयुक्त पीतांबर आचार्य समय शेष होती रोकठोक यही रखुच्छी जय जगन्नाथ।